ଜୟ ଜଗନ୍ନାଥ ସାଙ୍ଗମାନେ, welcome to the new vlog। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବେ ମାଆଙ୍କ ଅର୍ଚ୍ଚନା କରାଯାଏ, କୁଲାଗଡ଼ କାଳୀ ମାଆଙ୍କ। ମୋର ଦାୟିତ୍ୱ ଥିଲା ଯେ ମୁଁ ବାଇଗଣ ଏବଂ ତରଭୁଜ ଯାଇ ଧରି ଆସିବି। ମୁଁ ପଳେଇଥିଲି ସକାଳୁ ସକାଳୁ ବାହାରି। ତାପରେ ତରଭୁଜ କାମ କମ୍ପ୍ଲିଟ୍ ପରେ ମା ପଳେଇ ଆସିଥିଲେ ଦାଣ୍ଡକୁ, ଯାହାକି ଭକ୍ତଙ୍କ ଦଣ୍ଡ ଯେଉଁ ଖେଳାଯାଏ। ପ୍ରଥମେ ଆସି ବିରାଜମାନ କରିଥିଲେ ମହାଦେବ, ତାପରେ ମା ଭଦ୍ରକାଳୀ, ଯିଏକି ଦକ୍ଷିଣକାଳୀ, ମା କୁଲାଗଡ଼ କାଳୀ ଆସିକି ବିରାଜମାନ କରିଥିଲେ। ତାପରେ ଦଣ୍ଡୁଆ ଭାଇ ଆମର, ଯାହାକି 1700 ଦଣ୍ଡୁଆ କୁହାଯାଏ। ଆମ ଗଞ୍ଜାମର ସବୁଠୁ ଗୋଟେ ବଡ଼ ନାଟ କୁଲାଗଡ଼ ନାଟ। ତାପରେ ଆମେ କି ସହଯୋଗ କରିଦେଇଥିଲୁ ଗୁଡ଼, ନବାତ, ଭୁଜା, କଦଳୀ, ଯାହାକି ଆଣିକି ଆମେ ଦଣ୍ଡୁଆ ଭାଇଙ୍କ ପାଖରେ ପହଞ୍ଚାଇଥିଲୁ। ସେଇ ଭାଇମାନେ ଗୁଡ଼ ଛେଚିକି, କଦଳୀ ଛଡ଼େଇକି ମାଆଙ୍କ ପଣା ପ୍ରସ୍ତୁତିରେ ଲାଗିଥିଲେ, ଯାହାକି ଦିନକୁ ମାତ୍ର 2ଥର ସେମାନେ ଜଳପାନ ଏବଂ ଗୋଟିଏ ଥର ମାଆଙ୍କ ଅନ୍ନ ପ୍ରସାଦ ପାଆନ୍ତି। ଏଇ ଦଣ୍ଡ ବହୁତ କଷ୍ଟକର ଦାୟନ ମାଆଙ୍କ ପାଇଁ ଦଣ୍ଡମାନେ ସହୁଛନ୍ତି। ସେଥିଲାଗି ପଣା ମଧ୍ୟ ମାଆଙ୍କ ଆଶିଷ ଲାଗି ଦିଆଯାଏ। ଶେଷରେ ଆଳତୀ, ମାଆଙ୍କ ଦର୍ଶନ କରନ୍ତୁ ଏବଂ କୃପାମୟୀ କରୁଣାମୟୀ ମା ଭଦ୍ରକାଳୀଙ୍କ ଦର୍ଶନ ପାଇଁ ଆପଣ କେବେ ଯାଇଛନ୍ତି କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।